ଦେଖନ୍ତୁ, ଗୋଟେ ଆଜି ବିଶ୍ୱ ସୂତ୍ରରୁ ଗୋଟେ ନିର୍ଦ୍ଦିଷ୍ଟ ଖବର ମିଳିଲା ଯେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଆମ ଏରିଆକୁ ଟ୍ରାନ୍ସପୋର୍ଟେସନ୍ ହେଇଛି, ଏବଂ ଜଣେ ଲୋକ ତାକୁ ସେ ପୁରୁଣା ବିଜନେସ୍ ସେଇ ବ୍ରାଉନ୍ ସୁଗାର ବେପାର କରୁଥିଲେ, ତାଙ୍କ ପାଖରେ ମାଲଟା ପହଞ୍ଚିଛି। ଏଇ ଖବର ପାଇ ଆମର ସ୍ୱତନ୍ତ୍ର ସ୍କ୍ୱାଡ଼ ଆମର ଯେଉଁ ଅଛି ତାଙ୍କ ମାଧ୍ୟମରେ ଆମେ ଏଠିକି ପହଞ୍ଚିଲୁ, ଏବଂ ପହଞ୍ଚିଲା ବେଳକୁ ଆମେ ତାଙ୍କର ମାଲଟା ତାଙ୍କ ସମେତ ଆମେ ଜବତ କରିଛୁ। ଆମର ମାଜିଷ୍ଟ୍ରେଟ୍ ମ୍ୟାଡ଼ାମ୍ ଆସିଛନ୍ତି, ୱେଟ୍ ମେଜରମେଣ୍ଟ ବାଲା ଆସିଛନ୍ତି। ପାଖାପାଖି ଯାହାର ଆକଳନ କରାହେଉଛି 417 ଗ୍ରାମ ପାଖାପାଖି ହେବ, ଏବଂ ସେଇଟା ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ୟାର ଲିଙ୍କ କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଇଛି, ଏଇଟା ଗୋଟେ ଆନ୍ତଃରାଜ୍ୟ ରାକେଟ୍ ଅଛି, ଏ ଉପରେ ଆଗକୁ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ବର୍ତ୍ତମାନ ପ୍ରାରମ୍ଭିକ ଆମର ଆକଳନ ସରିଲା ପରେ ଆମେ ଏହାର ସବିଶେଷ ଅଧିକ ବିବରଣୀ ଆପଣଙ୍କୁ ଦେଇପାରିବୁ। ଯାହା ଆମେ ପ୍ରାଥମିକ ଇନ୍ଫର୍ମେସନ୍ରୁ ପାଇଛୁ, ସେ ଏଇ ଏରିଆରେ ବାରିପଦା ଅଞ୍ଚଳକୁ ସେ ସମଗ୍ର ଅଞ୍ଚଳକୁ ସପ୍ଲାଇ କରୁଛି, ଏବଂ ଯାହାଦ୍ୱାରା କି ଯୁବପିଢ଼ି ସାମାଜିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚୋରି ବୃଦ୍ଧି ପାଉଛି ଏବଂ ଅସାମାଜିକ ତତ୍ତ୍ୱମାନେ ବୃଦ୍ଧି ପାଉଛନ୍ତି। ତେଣୁ ଏହାକୁ ପ୍ରତିହତ କରିବା ନିମନ୍ତେ ବାରିପଦା ପୋଲିସ ସଜାଗ ଅଛି, ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏହି କାର୍ଯ୍ୟ କରିବୁ। ହଁ, ସେ ଲୋକ ନାଁରେ ପ୍ରିଭିୟସ୍ କେସେସ୍ ମଧ୍ୟ ଅଛି, ଯେହେତୁ ଲେସର୍ କ୍ୱାଣ୍ଟିଟି ଥିଲା ସେ ବର୍ତ୍ତମାନ କୋର୍ଟ ବେଲ୍ରେ ଅଛି, ଯାହା ତାକୁ ଆମେ ପଚାରି ବୁଝିଲୁ। ଏଇଟା ଯେହେତୁ କମର୍ସିଆଲ୍ କ୍ୱାଣ୍ଟିଟି ଅଛି, ମୋର କ୍ୱାଣ୍ଟିଟି ଅଛି, ଆମେ ଆଶା କରୁଛୁ ଏ କେସ୍ ତ୍ୱରିତ ପଦକ୍ଷେପ ନେବା ପାଇଁ। ହଁ, ଆମର ଲିଙ୍କ୍ ଏଷ୍ଟାବ୍ଲିଶ୍ କରିବୁ, ଏଣ୍ଟାୟାର୍ ପ୍ରୋକ୍ୟୁରମେଣ୍ଟ ଯେଉଁଠି ଅଛି ସେଇଟା ମାନ୍ୟବର ଏସ୍ ପି ମୟୂରଭଞ୍ଜଙ୍କ ତଦାରଖରେ ଆମେ ସେଇଟାକୁ ଆଗକୁ ବଢ଼େଇବୁ।